ନମସ୍କାର ଫ୍ରେଣ୍ଡସ୍, କଳ୍ପନା କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମ କିଚେନ୍ରେ ଇଲିଶି ମାଛ ତରକାରୀ ଓଡ଼ିଆ ଟାଇପ୍ରେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିନେବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରେ। ତେବେ ଆସନ୍ତୁ ଆଜିକାର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ 600ରୁ 700 ଗ୍ରାମର ଇଲିଶି ମାଛ। ଏବେ ମୁଁ ଏହାକୁ ଭଲ ଭାବରେ ସଫା କରି କାଟି ଆଣୁଛି। ଦେଖନ୍ତୁ, ଏମିତି ଭାବରେ ମୁଁ ମାଛକୁ କାଟି ଆଣିଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ମାଛ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ପକାଉଛି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲୁଣ। ଏହିସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଏହି ମାଛକୁ ସାଇଡ଼ରେ 5 ମିନିଟ୍ ପାଇଁ ରଖିଦେବା। ମାଛ ଭାଜିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଗ୍ୟାସ୍ ଚୁଲାରେ ବସେଇବା ଏବଂ ଏଥିରେ ସୋରିଷ ତେଲ ଦେବା। ଯେହେତୁ ଇଲିଶି ମାଛରେ ତେଲ ବାହାରିଥାଏ, ତେଣୁ ଆମେ ଅଳ୍ପ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲେ ସେଥିରେ ଆମେ ମାଛକୁ ଭାଜିବା ପାଇଁ ଦେବା। ମାଛ ଭାଜିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମାଛ ଭଜା ଗୋଟେ ସାଇଡ଼ରେ ଡାର୍କ ବାଦାମୀ କଲର୍ ହେଇଗଲେ ନଉଟେଇ ଦେବା ଏବଂ ଆର ସାଇଡ଼କୁ ମଧ୍ୟ ବାଦାମୀ ରଙ୍ଗ କରିକି ଭାଜି ଆଣିବା। ଏବେ ମାଛ ଦୁଇ ସାଇଡ଼ରୁ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମାଛ ସବୁକୁ ବାହାର କରି ଆଣିବା ଏବଂ ଆଉ ଯେଉଁ ମାଛ ରହିଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ଆଣିବା। ମାଛ ଭଜା ହେଉଥିବା ଭିତରେ ଏବେ ଆସନ୍ତୁ ଆମେ ମାଛ ଝୋଳ ପାଇଁ ମସଲା ବନେଇ ନେବା। ମସଲାରେ ମୁଁ ନେଉଛି ହାଫ୍ ସ୍ପୁନ୍ ଧଳା ସୋରିଷ, ଗୋଟେ ଛୋଟ ପିଆଜ, ପୋସ୍ତକ ହାଫ୍ ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ଅଦା ଅଳ୍ପ ଟିକେ ଏବଂ ରସୁଣ ଟିକେ ବେଶୀ ନେଉଛି। ଏବେ ଆମେ ଏଇ ମସଲାକୁ ମିକ୍ସଚର୍ ଜାର୍ରେ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇକି ବାଟି ଆଣିବା। ଏବେ ଆମେ ମାଛ ଝୋଳ ପ୍ରସ୍ତୁତ ପାଇଁ ଗ୍ୟାସ୍ରେ କରେଇ ବସେଇବା। କରେଇରେ 3ରୁ 4 ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ତେଜପତ୍ର ଏବଂ ଗୋଟା ମସଲା ପକାଇବା। ତାପରେ ଗୋଟେ କଟା ପିଆଜ ଓ ଦୁଇଟି କଟା କଞ୍ଚା ଲଙ୍କା ପକାଇକି ଏହିସବୁକୁ ଟିକେ ସମୟ ପାଇଁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ତାପରେ ଆମେ ଏଥିରେ ବଟା ହେଇ ରହିଥିବା ମସଲା ପେଷ୍ଟକୁ ଏଡ଼୍ କରିବା। ସେହି ମସଲାରେ ଟେଷ୍ଟ ଏକର୍ଡ଼ିଂ ଲୁଣ ଦେବା, ହାଫ୍ ସ୍ପୁନ୍ ହଳଦୀ ଏବଂ ଭଲ ରଙ୍ଗ ଆସିବା ପାଇଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏହି ମସଲାକୁ ଆମେ ବେଶୀ ସମୟ କଷିବାନି, କାହିଁକି ନା ଆମେ ମସଲାରେ ସୋରିଷ ଦେଇଥିଲେ। ବେଶୀ ସମୟ କଷି ନେଲେ ମସଲା ପିତା ହେଇଯିବ। ମସଲା କଷିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। 3ରୁ 4 ମିନିଟ୍ ମସଲା କଷିଲା ପରେ ଏଥିରେ ଆମେ ଗୋଟେ ଟମାଟୋ ଏଡ଼୍ କରିବା। ମୁଁ ଏଠି ଛୋଟ ସାଇଜ୍ର ଗୋଟେ ଟମାଟୋ ନେଉଛି। ମୁଁ ଏଠି ମାଛରେ ଆଳୁ ଏଡ଼୍ କରିନାହିଁ। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ଦେଇପାରିବେ। ମସଲା ଏଠି ହେଇଗଲାଣି। ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ମୁଁ ଏଠି ଦେଢ଼ କଟୋରୀ ପାଣି ନେଉଛି। ଝୋଳ ଭଲ ଭାବରେ ଫୁଟିଲା ପରେ ଆମେ ମାଛ ଭଜା ସବୁକୁ ଏଡ଼୍ କରିବା ଏବଂ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 7ରୁ 8 ମିନିଟ୍ ଭଲ ଭାବରେ ପାଣି ଫୁଟିଲା ପରେ ଆମେ ସେଥିରେ ମାଛକୁ ଏଡ଼୍ କରିବା। 7ରୁ 8 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ଇଲିଶି ମାଛ ଝୋଳ। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି ଇଲିଶି ମାଛ ଝୋଳ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗରମ ଗରମ ଭାତ ସହିତ ସର୍ଭ କରିବା। ଆପଣଙ୍କୁ ଯଦି ଆଜିକାର ଏହି ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ଓଡ଼ିଆ ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।